ବହୁତ ଏକ୍ସାଇଟେଡ୍ ଥିଲି ଦେଖିବା ପାଇଁ। ମୁଁ ଦେଖିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ମୋର ଆସିଛି ଏଇଟା। ମୁଁ ତ ଏବେ ବରହମପୁରରେ ରହୁଛି, ତ ଆସିଛି ଏଥର ଦେଖିବା ପାଇଁ। ବହୁତ ମଜା ଲାଗୁଛି, ବହୁତ ବହୁତ ବଢ଼ିଆ ହେଇଛି। ମୋ ଭାଇ ବଳରାମ ଭାଇ ଆଉ ମୋ ସ୍ୱାମୀ ଆମ ଭାଉଜ ଆଉ ତାଙ୍କ ଝିଅ ଆମେ ଏତିକି ମିଶିକି ଆସୁଛୁ ଫ୍ୟାମିଲି। ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ଦେଖିକି। ମୁଖ୍ୟ ଆକର୍ଷଣ ରହିଛି ତ ଷ୍ଟେଜ୍, ଆଉ ଆଉ ତ ସେପଟେ ଦେଖିନି, ଦେଖି ସାରିଲେ। ହଁ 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 କଲିଣି, ବହୁତ ବହୁତ ବଢ଼ିଆ ଅଛି। ତ ଆମେ ଚାଉମିନ ଖାଇଲୁ, ଚାଟ୍ ଖାଇଲୁ, ତ ଦେଖିବା କ'ଣ କ'ଣ ଅଛି। ଏଇଠି ତ ଏତିକି ମାତ୍ର ଅଛି, ଦେଖିବା ସେପଟେ ଆଗକୁ ଗଲେ କ'ଣ କ'ଣ ଅଛି। ଆଗକୁ ତ ବହୁତ ଲାଇନ୍ ଅଛି, ଦେଖିବା କ'ଣ କ'ଣ ଅଛି। ନାଇଁ ପୁରା ଏରିଆ ବୁଲି ସାରିଲେ ଯେପରି। ମୁଁ ଆସିଛି ତ, ମୁଁ ବରହମପୁରରେ ରହୁଛି, ବଟ୍ ମୁଁ ପଢ଼ୁଛି ଭୁବନେଶ୍ୱରରେ। ଆଉ ତ ବିଚ୍ ଫେଷ୍ଟିଭାଲ ତ କ'ଣ କହିବି, ମାନେ ୟାଠୁ ବଡ଼ ଫେଷ୍ଟିଭାଲ ଆଇ ଥିଙ୍କ ମୁଁ କେଉଁଠି ଦେଖିନି। ଡାଇଲଗ୍ ତ କହିଲେ ସେମିତି କିଛି ଇଏ ବି ହେବନି, ଯାହା ବି ବହୁତ ସାରା ଷ୍ଟଲ୍ ପଡ଼ିଛି, ଆଉ ଅବଭିୟସ୍ଲି ଆପଣ ହିଁ ଦେଖୁଥିବେ ପ୍ରୋଗ୍ରାମ କେମିତି ହେଉଛି। ମୁଁ ତ ଅରମାନ ମଲ୍ଲିକ ଶୋକୁ ୱେଟ୍ କରିଛି ସେଦିନ ହିଁ। ଆଜି ନାହିଁ, ତାଙ୍କର 27 ରେ ଅଛି, ଆଜି ମଣ୍ଟୁ ଛିରିଆ, ବଟ୍ ହଁ ନିଶ୍ଚୟ ଅବଭିୟସ୍ଲି ଦେଖନ୍ତୁ, ଏବେ କୋଭିଡ୍ ଆସିଲାଣି କିଛି କହି ଦେଖନ୍ତୁ, 2 ବର୍ଷ ହେଲା ତ ବିଚ୍ ଫେଷ୍ଟିଭାଲ ହେଇନି, ଅବଭିୟସ୍ଲି କ'ଣ କହିବି, ମାନେ ଲୋକଙ୍କର ତ ଦେଖୁଛନ୍ତି ଆପଣ କେତେ ଲୋକ। ଆପଣଙ୍କ ଦେହରେ ରହୁଛି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।